ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ, ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ବର୍ଷ ସାରା ଆମେ ପଢ଼ିଲେ ପାଠ ଏବଂ ବର୍ଷ ସାରା କଠୋର ପରିଶ୍ରମ କଲେ, ଦିନ ରାତି ଏକ କରି ଆମେ ପାଠ ପଢ଼ିଲେ ଏବଂ ରିଭିଜନ ମଧ୍ୟ କଲେ ଏବଂ ଆଶା ରଖିଲେ 95% ଏଭବ୍ ମାର୍କ ମିଳିବ। କିନ୍ତୁ ଏଭଳି କିଛିଟା ଭୁଲ ଆମେ ପରୀକ୍ଷା ସମୟରେ କରିଦେଉ, ଯାହାଫଳରେ ଆମକୁ ଆଶାନୁରୂପ ମାର୍କ ମିଳେନି, ପରୀକ୍ଷାରେ ବହୁତ କମ୍ ମାର୍କ ମିଳେ। ବହୁତ ଆମେମାନେ ବହୁତ ପରିଶ୍ରମ କରିଥିବା, କିନ୍ତୁ ଏକ୍ଜାମ୍ରେ ଆମକୁ ବହୁତ କମ୍ ନମ୍ବର ମିଳିବ, କାହିଁକି ହୁଏ, କେଉଁଠି ଭୁଲ ରହିଯାଏ? ଦେଖନ୍ତୁ ବନ୍ଧୁଗଣ, ଏଇଠି ପରୀକ୍ଷା ସମୟରେ କେତୋଟି ନିୟମବଳୀ ଅଛି, ମାନେ ପରୀକ୍ଷା ହାଲରେ ପ୍ରଶ୍ନପତ୍ର ବଣ୍ଟା ହେବା ପରେ କ'ଣ କ'ଣ କରିବାକୁ ପଡ଼ିବ ସେ ବିଷୟରେ କହିଛି। କିନ୍ତୁ ତା ପୂର୍ବରୁ ମଧ୍ୟ କିଛି କଥା ଆମମାନଙ୍କୁ କରିବାକୁ ପଡ଼ିବ। ତା ମାନେ କୋଶ୍ଚିନ୍ ପେପର ପାଇବା ପୂର୍ବରୁ, ମାନେ ପରୀକ୍ଷା ହଲ୍କୁ ଆମେ ଏଣ୍ଟ୍ରି କରିବା ପୂର୍ବରୁ କିଛିଟା ଷ୍ଟେପ୍ସ ଆମକୁ ଗ୍ରହଣ କରିବାକୁ ପଡ଼ିବ, ବା କିଛିଟା ତା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆପଣମାନଙ୍କୁ ନେବାକୁ ପଡ଼ିବ। ସେଗୁଡ଼ିକ ସବୁ କ'ଣ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଯଦି ଆପଣମାନେ କୁହନ୍ତି ଏଇ ଯେଉଁ ଟିପ୍ସ ଯାହା ଅଛି, କୋଶ୍ଚିନ୍ ପେପର ପାଇଲା ପରେ ଆପଣ କେଉଁ ପ୍ରଶ୍ନକୁ କିଭଳି କରିବେ, କଠୋର ପ୍ରଶ୍ନ ଅଛି, ମଧ୍ୟମ ଧରଣର ପ୍ରଶ୍ନ ଅଛି, ସହଜ ପ୍ରଶ୍ନ ଅଛି, ଏବଂ ଯେଉଁ କୋଶ୍ଚିନ୍ ଆସୁନି ତାକୁ କିଭଳି ସମାଧାନ କରିବେ, ସେ ବିଷୟରେ ଆମେ ତ ଆଲୋଚନା କରିବା ଯଦି ଆପଣମାନେ କୁହନ୍ତି। କିନ୍ତୁ ଆଜି ଆମେ ଦେଖିବା ବନ୍ଧୁଗଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆପଣମାନଙ୍କର ମାର୍କକୁ ବହୁତ ବଢ଼େଇଦେବ ଏବଂ ଆପଣମାନଙ୍କୁ ଟପର୍ କରିବାରେ ସାହାଯ୍ୟ କରିବ। ମାନେ ପରୀକ୍ଷାରେ କୋଶ୍ଚିନ୍ ପେପର ପାଇବା ପୂର୍ବରୁ ମଧ୍ୟ ଆମମାନଙ୍କୁ କେତେକ କାମ କରିବାକୁ ପଡ଼ିବ, ଯାହାଫଳରେ ଆମେ କାମ ରହିପାରିବା ଏବଂ ଯାହାଫଳରେ ଆମେ ପରୀକ୍ଷାରେ ଭଲ କରିପାରିବା। ତାହେଲେ କ'ଣ କଥା? ଦେଖନ୍ତୁ ବନ୍ଧୁଗଣ, ସେ କଥାଗୁଡ଼ିକ ମୁଁ ଆଜି ଆଲୋଚନା କରିବି। ଆଜି ଆପଣମାନଙ୍କୁ କୋଶ୍ଚିନ୍ ପେପର ପାଇଲା ପରେ କ'ଣ ଆମେ ଷ୍ଟେପ୍ସ ନେବା, ବା ଆମେ କିଭଳି ତାକୁ ଆଟେମ୍ପ୍ଟ କରିବା, ସେ କଥା ମୁଁ ଆଜି କହିବିନି। ଆଜି ମୁଁ ଆପଣମାନଙ୍କୁ କହିବି ଯେ ପରୀକ୍ଷା ସମୟ ଯେତେବେଳେ ଆମେ ଏଣ୍ଟ୍ରି କରୁଛେ ହଲ୍ରୁ, ବୁଝିପାରୁଛନ୍ତି ନା, ତା ପୂର୍ବରୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ ନା, ପରୀକ୍ଷା ପୂର୍ବ ଦିନ ଆପଣମାନଙ୍କୁ ପ୍ରପର୍ ସ୍ଲିପ୍ ନେବାକୁ ପଡ଼ିବ। ତା'ମାନେ ପ୍ରଥମ ପଏଣ୍ଟ ହେଲା ଆପଣମାନେ ଶୋଇବେ। ଶୋଇଲେ କ'ଣ ହେବ ନା, ଆପଣଙ୍କର ବ୍ରେନ୍ ରିକଲ୍ କରିପାରିବ। ଆପଣମାନେ ଯାହା ବର୍ଷ ସାରା ପଢ଼ିଛନ୍ତି, ପରୀକ୍ଷା ପୂର୍ବ ଦିନ ମଧ୍ୟ କ'ଣ କରନ୍ତି ପିଲାମାନେ, ବହୁତ ଗୁଡ଼ିଏ ପଢ଼ିଯାଆନ୍ତି, ବହୁତ ପଢ଼ନ୍ତି, ପରୀକ୍ଷା ପୂର୍ବ ଦିନ ରାତିରେ ଶୁଅନ୍ତିନି ମଧ୍ୟ, କହିବେ ଆମର ଚାପ୍ଟର ରିଭିଜନ୍ ହେଇନି, ଆମର ସରିନି, ଏବଂ ଆମର ଯେଉଁ ଡେଟ୍ସିଟ୍ ଅଛି ସେଇ ଡେଟ୍ସିଟ୍ ମଧ୍ୟ ଆମେ ଯେତେବେଳେ ଦେଖୁ ସେତେବେଳେ ସେ କୁହନ୍ତି ଯେ ମୋର ଆଗାମୀ ଦିନ ଗୋଟେ ଦିନ ଗ୍ୟାପ୍ ଅଛି, ଏଇ ଗୋଟେ ଦିନ ଗ୍ୟାପ୍ରେ ମଧ୍ୟ ମୁଁ ସମାଧାନ କରିପାରିନି। ତାହେଲେ ଏଇଭଳି ଯେତେବେଳେ ହୁଏ ସେତେବେଳେ ପିଲାମାନେ ପ୍ରପର୍ ସ୍ଲିପ୍ ନେଇପାରନ୍ତିନି ବା ଶୁଅନ୍ତିନି ପ୍ରପର୍ ଭାବରେ। ତେଣୁ ପ୍ରଥମ କାମ ହେଲା କ'ଣ ନା, ଆମେ ପ୍ରପର୍ଲି ବା ଆଡିକ୍ୱେଟ୍ ସ୍ଲିପ୍ ନେବା, ଭଲ ଭାବରେ ଆମେ ଶୋଇବା। ଶୋଇଲେ କ'ଣ ହେବ ଆମେ ସମସ୍ତେ ଜାଣିଛେ, ଆମେ ରିକଲ୍, ଆମ ବ୍ରେନ୍ ତ ମେମୋରି ତ ସାର୍ପ ହେବ, ଆମେ ଜାଣିଛେ, ରିଲାକ୍ସ ରହିପାରିବା, ପରଦିନ ଆମେ ରିଲାକ୍ସ ରହିପାରିବା ଏବଂ ଆମର ଯେଉଁ କାମ କରିବାର ବା ଯେଉଁ ମସ୍ତିଷ୍କ ବା ବ୍ରେନ୍ର କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ିଯିବ। ବୁଝିପାରୁଛନ୍ତି ନା, ମସ୍ତ ଲାଗିବ ଗୋଟେ ପରଦିନ ଯଦି ଆପଣ ଶୋଇଥିବେ, ଏବଂ ଆପଣ ଗୋଟେ ଦିନ ବିଲକୁଲ ବି ଶୁଅନ୍ତିନି, ପରବର୍ତ୍ତୀ ଦିନ ଆପଣମାନେ ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି, ପାଠ ବିଲକୁଲ ବି ମନେ ରହିବନି, ବ୍ରେନ୍ କ'ଣ କରିପାରିବନି, ରିକଲ୍ କରିପାରିବନି, ବ୍ରେନ୍ ଆଣିପାରିବନି ଯାହା ସବୁ ଆପଣମାନେ ପଢ଼ିଛନ୍ତି। ତେଣୁ ପରୀକ୍ଷା ପୂର୍ବରୁ ଆପଣମାନେ ଯେଉଁ ପୂର୍ବ ଦିନ ଯାହା ତ ବର୍ଷ ସାରା ତ ପଢ଼ିଲେ, ରିଭିଜନ୍ କଲେ ଚାପ୍ଟରକୁ, ଏବଂ ବହୁତ ଥର ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି, କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ, ଯେମିତିକି ରିଭିଜନ୍ କିଭଳି କରିବା, ପରୀକ୍ଷା ପାଇଁ ଆମେ କିଭଳି ପ୍ରସ୍ତୁତ ହେବ, ଯାହା ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ ଯାହା ସବୁ ପ୍ରୋବ୍ଲେମ୍ସ ଅଛି ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ ଏବଂ ଆମେମାନେ ତା'ର ସମାଧାନ କରିବା। ତେଣୁ ପ୍ରଥମ କଥା ହେଲା, ଯେତେବେଳେ ବି ଆପଣମାନଙ୍କର ଏକ୍ଜାମ୍ ହେଉଛି ତା ପୂର୍ବ ରାତିରେ ଆପଣମାନେ ଭଲ ଭାବରେ ଶୁଅନ୍ତୁ। ବୁଝିପାରୁଛନ୍ତି ନା, ଜମା ବି ରାତିରେ ଅନିଦ୍ରା ରହି ପାଠ ପଢ଼ନ୍ତି ନାହିଁ, ହେଲା। ଦ୍ୱିତୀୟ କଥା ହେଲା କ'ଣ, ଆଚ୍ଛା ଆମେ ଶୋଇଲା ଭଲ ଭାବରେ ଉଠିବା, ତା ପରଦିନ ଆମକୁ ଭଲ ଭାବରେ ପରୀକ୍ଷା ପାଇଁ ଯାହା ଯାହା ଦରକାର ସାଙ୍ଗରେ ଧରିବା, ଆମ ପରୀକ୍ଷା ପାଇଁ ଯାହା ଯାହା ସବୁ ଦରକାର, ଆମର ଆଡ଼ମିଟ୍ କାର୍ଡ଼ ହୋଇଯାଉ ଏବଂ ପରୀକ୍ଷା ପାଇଁ ଆମର ପେନ୍ ହୋଇଯାଉ, ଛୋଟ ଛୋଟ ଜିନିଷ ମଧ୍ୟ ପିଲାମାନେ ଛାଡ଼ିକି ଯାଆନ୍ତି ହେରି, ଯାହା ସବୁ ଜିନିଷ ଦରକାର ଆମେ ତାକୁ ରଖିବା ଆମ ସାଙ୍ଗରେ ପରୀକ୍ଷା ହଲ୍କୁ ଯିବା। କିନ୍ତୁ କ'ଣ କରିବା, ଦେଖନ୍ତୁ ପରୀକ୍ଷା ହଲ୍ ଯେତେବେଳେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଆମର ଟାଇମ୍ ଅଛି, ଆପଣଙ୍କର ଟାଇମ୍ ଥିବ ଏତିକିଟାରୁ ଏତିକିଟା, 7ଟାରୁ 9ଟା ଟାଇମ୍ ଥିବ, କିନ୍ତୁ ତା'ର ପୂର୍ବରୁ ମଧ୍ୟ ପହଞ୍ଚିବା ପାଇଁ କୁହାଯାଇଥିବ। ତେଣୁ ଯେତିକିଟାରେ ପହଞ୍ଚିବା ପାଇଁ ଆପଣମାନଙ୍କୁ କୁହାଯାଇଥିବ ତା'ର ଯଥେଷ୍ଟ ପୂର୍ବରୁ ପହଞ୍ଚନ୍ତୁ। ଯଥେଷ୍ଟ ପୂର୍ବରୁ କହିଲେ କ'ଣ, ଆପଣ ପୁରା 2-3 ଘଣ୍ଟା ପୂର୍ବରୁ ପହଞ୍ଚିବେ ନା, ଆପଣମାନେ ଚେଷ୍ଟା କରନ୍ତୁ ଯେ 15ରୁ 30 ମିନିଟ୍ ଭିତରେ ପହଞ୍ଚିବେ, ଆପଣଙ୍କର ହଲ୍ରେ ଯେତେବେଳକୁ ଏଣ୍ଟ୍ରି ହେଉଛି ତା'ର 15ରୁ 30 ମିନିଟ୍ ଭିତରେ ପହଞ୍ଚିବେ ପୂର୍ବରୁ। ବୁଝିପାରୁଛନ୍ତି ନା,
ଆପଣଙ୍କର 7:00 ମନେ କରନ୍ତୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ଆପଣ 6:30 ବା 6:45 ସୁଦ୍ଧା ପହଞ୍ଚିଯିବେ କେଉଁଠି ସେଣ୍ଟର ପାଖରେ। ଯେତେଟାରେ ଆପଣଙ୍କର ଏଣ୍ଟ୍ରି ହେଉଥିବ ତାର ଯଥେଷ୍ଟ ପୂର୍ବରୁ ଆପଣମାନେ ପହଞ୍ଚିବେ, ବୁଝିପାରୁଛନ୍ତି ନା? କାହିଁକି ଆମେ ଜାଣିଛେ ଯଦି ଆମେ ସଠିକ୍ ବା ଏକ୍ଜାମ୍ ଟାଇମ୍ରେ ପହଞ୍ଚିଗଲେ ବା ଏକ୍ଜାମ୍ ଟାଇମ୍ରେ ଯଦି ଆମେ ପହଞ୍ଚିବାକୁ ଚେଷ୍ଟା କରିବା ଆମର ଷ୍ଟ୍ରେସ୍ ବଢ଼ିଯାଏ, ଆମର ହାର୍ଟବିଟ୍ ମଧ୍ୟ ବଢ଼ିଯିବ ସେହି ଅନୁସାରେ, ବୁଝିପାରୁଛନ୍ତି ନା? ଛାନିଆ ଛାନିଆ ଲାଗିବ। ତେଣୁ ଯେତେବେଳେ ବି ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ତା'ର ଯଥେଷ୍ଟ ମାନେ 15-30 ମିନିଟ୍ ଭିତରେ ପହଞ୍ଚନ୍ତୁ ବା ପୂର୍ବରୁ ପହଞ୍ଚନ୍ତୁ, ଯାହାଫଳରେ ଆପଣମାନେ ଆରାମରେ ଏକ୍ଜାମ୍କୁ ଦେଇପାରିବେ। ନହେଲେ ଅନେକ ସମୟରେ ମଧ୍ୟ ଆମେ ଦେଖେ ଯେ ଟ୍ରାଫିକ୍ ଜାମ୍ ହୋଇଯାଇଥିବ ବା ବାଟରେ କିଛି ପ୍ରୋବ୍ଲେମ୍ ଧର ହେଲା, ପଙ୍କ୍ଚର୍ ଫଙ୍କ୍ଚର୍ ହୋଇଗଲା ଗାଡ଼ି କି ଗାଡ଼ି ଷ୍ଟାର୍ଟ ହେଉନି, ଏଇଭଳି ଯେଉଁ ପ୍ରୋବ୍ଲେମ୍ ଅଛି ସେଇ ପ୍ରୋବ୍ଲେମ୍କୁ ଆମେ ସମାଧାନ କରିପାରିବା, ବୁଝିପାରୁଛନ୍ତି ନା? ଯଦି ଆପଣ ତା ବିଫୋର୍ ପହଞ୍ଚିବାକୁ ଚେଷ୍ଟା କରିବେ, ତେଣୁ ସଦାବେଳେ ବି ଚେଷ୍ଟା କରିବା ଆମେ ସମସ୍ତେ ବିଫୋର୍ ଏକ୍ଜାମ୍ରେ ପହଞ୍ଚିବା, ପୁଣି ବହୁତ ସମୟ ପୂର୍ବରୁ ପହଞ୍ଚିବାନି, ବୁଝିପାରୁଛନ୍ତି ନା? ଆମର ଏକ୍ଜାମ୍ ଯେତେବେଳେ ଷ୍ଟାର୍ଟ ହେବ ତା'ର 15 ମିନିଟ୍ ଭିତରେ ଆମେ ପହଞ୍ଚିଯିବା, ଯେଉଁ ଅଧଘଣ୍ଟେ ଆଗରୁ ପହଞ୍ଚିଯିବା। ଆଚ୍ଛା, ପହଞ୍ଚିଲା ପରେ ମଧ୍ୟ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ଆଭଏଡ୍ ନର୍ଭସ୍ ପିପୁଲ୍, ଆଭଏଡ୍ ନର୍ଭସ୍ ଫ୍ରେଣ୍ଡ। ଆପଣଙ୍କ ଭିତରୁ ଯେଉଁ ସବୁ ପିଲା ନର୍ଭସ୍ ହୋଇଯାଇଥିବେ ବା ଗୁଡ଼େ ଅଛନ୍ତି ଖାଲି ବକ୍ ବକ୍ କରିବେ ଆପଣମାନଙ୍କ ସାଙ୍ଗରେ, ସେଥିରୁ ତାଙ୍କୁ ସବୁ ଆଭଏଡ୍ କରିବେ, ବୁଝିପାରୁଛନ୍ତି ନା? ବି କାମ୍, ଆପଣମାନେ କାମ୍ ରୁହନ୍ତୁ। ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ ତା ପୂର୍ବରୁ ଆପଣମାନେ କ'ଣ କରିବେ? କାମ୍ ରହିବେ, ଶାନ୍ତ ରହିବେ, ବୁଝିପାରୁଛନ୍ତି ନା? ଏବଂ ଆମେ ଯଦି କହିବା କିଛି ପିଲା ମଧ୍ୟ ଅଛନ୍ତି ଯେ ସେ ସମୟରେ ଦେଖିବେ ବହିଟାକୁ ବସିକି ପଢ଼ୁଥିବେ, ଗାଡ଼ିରେ ଯାଉଥିବେ ମଧ୍ୟ, ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଗାଡ଼ିରେ ଯାଉଥିବେ କିନ୍ତୁ ଗାଡ଼ିରେ ମଧ୍ୟ ବହିଟାକୁ ଆଡ଼େଇକି ପଢ଼ି ପଢ଼ି ଯାଉଥିବେ, ବୁଝିପାରୁଛନ୍ତି ନା? ବର୍ଷ ସାରା ପଢ଼ିଲେ ସେ ସମୟରେ କ'ଣ ପଢ଼ିବା ଦରକାର? ସେ ସମୟରେ ପଢ଼ିଲେ ବହୁତ ଗୋଳମାଳିଆ ପରିସ୍ଥିତି ଆସିବ, କ'ଣ ବ୍ରେନ୍ ଆମର ପୁରା କନଫ୍ୟୁଜ୍ ହୋଇଯିବ, ପାଠ ଗୁଡ଼ା ଯାହା ସବୁ ମନେ ରହିଥିଲା ଭୁଲି ଭୁଲି ଯାଏ। ଆପଣ ଭାବିବେ କି ଏଟା ମୋର କଭର୍ ହେଲାନି ସେଟାକୁ ଦେଖିଦିଏ, ଏଟା ମୋର ଛାଡ଼ିଯାଇଛି ଆଉ ଟିକିଏ ମନେ ପକାଇଦିଏ, ତା ଫର୍ମୁଲା କ'ଣ ଥିଲା, ଏଇଭଳି ଭାବରେ ଆପଣ ଯେତେବେଳେ ମନେ ପକାଇବେ ବେଶୀ ପରୀକ୍ଷାର ଯଥେଷ୍ଟ ମୁଁ ଯଦି କହିବି 15 ମିନିଟ୍ ବା 30 ମିନିଟ୍ ପୂର୍ବରୁ ବିଲକୁଲ ବି ଆପଣମାନେ ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁନି, ବିଲକୁଲ ବି ଆପଣ ବହି ଦେଖନ୍ତୁନି, ସେ ସମୟରେ ଆମର କାମ ରହିବାର ସମୟ, ରିଲାକ୍ସ ରହିବାର ସମୟ, ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ କ'ଣ କରନ୍ତୁ, ଯେଉଁ ଆପଣ ଯେତେବେଳେ ବି ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ଯାଉଛନ୍ତି ତା'ର ଯଥେଷ୍ଟ ପୂର୍ବରୁ ପହଞ୍ଚନ୍ତୁ, ଏଣ୍ଟ୍ରିର ଯଥେଷ୍ଟ ପୂର୍ବରୁ, ବୁଝିପାରୁଛନ୍ତି ନା? ଆମର ଏକ୍ଜାମ୍ ଷ୍ଟାର୍ଟ ହେବାର ଗୋଟେ ଟାଇମ୍ ଅଛି, ତା ପୂର୍ବରୁ ଆପଣମାନଙ୍କୁ ମଧ୍ୟ କୋଶ୍ଚିନ୍ ପେପର୍ ଦିଆଯିବ, ଆପଣମାନଙ୍କର ଯେଉଁ ରୋଲ୍ ନମ୍ବର ଲେଖିବା ପାଇଁ ମଧ୍ୟ ଦିଆଯିବ, ଓଏମ୍ଆର୍ ସିଟ୍ ଦିଆଯିବ। ତେଣୁ ତା'ର ପୂର୍ବରୁ ଯେତେବେଳେ ଆପଣ ହଲ୍ରେ ଏଣ୍ଟ୍ରି କରୁଛନ୍ତି, ହଲ୍ର ଏଣ୍ଟ୍ରି ପୂର୍ବରୁ ଆପଣମାନେ ଏକ୍ଜାମ୍ ସେଣ୍ଟର୍ରେ ପହଞ୍ଚନ୍ତୁ ଏବଂ ପହଞ୍ଚିଲା ପରେ କାମ୍ ରୁହନ୍ତୁ, ଶାନ୍ତ ରୁହନ୍ତୁ ଏବଂ ସେତେ ବକ୍ ବକ୍ ହୁଅନ୍ତୁନି ବା ସେତେ ଆପଣମାନେ ଯଦି କହିବେ ପାଠ ଡିସ୍କସ୍ ଜମା ବି କରନ୍ତୁନି, ବୁଝିପାରୁଛନ୍ତି ନା? ନହେଲେ ସବୁ ମାନେ ଭୁଲିଗଲା ଭଳିଆ ପରିସ୍ଥିତି, ଆପଣ ସାଙ୍ଗ କହିବ ଆରେ ତୁ ଏଇ ଚାପ୍ଟରଟା କଭର୍ କରୁଛୁ ନା, ତୁ ଏଇ ପୋର୍ସନ୍ଟା କଭର୍ କରୁଛୁ ନା, ତୁ ଏଇ ସେକ୍ସନ୍ଟା ପଢ଼ିଛୁ ନା, ତୁ ତମେମାନେ କହିବ ଆରେ ଏଇଟା ମୁଁ ତ ଦେଖିନି, ସେ କହିବ ଏଇଠୁ ତ କୋଶ୍ଚିନ୍ ଆସିବ ବୋଲି ସାର୍ ଇମ୍ପୋର୍ଟାଣ୍ଟ ଦେଇଥିଲେ। ଏଇଭଳି ଭାବରେ ଯେତେବେଳେ ଆପଣମାନଙ୍କ ଭିତରେ ଆଲୋଚନା କରାଯିବ, ଜଣେ କହିବ ମୁଁ ଏତିକି ପଢ଼ିଛି, ସେ କହିବ ତମେ ଭାବିବ ଆ ମୁଁ ତ ତାଠୁ ଅଧିକ ପଢ଼ିଛି, ମୁଁ ବହୁତ କରିଦେବି, ତେଣୁ ଓଭର୍ କନଫିଡେନ୍ସ ହେଇଯିବେ ଏବଂ କହିବେ ମୁଁ କମ୍, ସିଏ ଏତେ ପଢ଼ିଯାଇଛି ମୁଁ କିଛି ପଢ଼ିନି। ତାହେଲେ ଏଇଭଳି ଭାବରେ ବିଲକୁଲ ବି ଆପଣମାନେ ପରସ୍ପର ଭିତରେ ଜମା କଥାବାର୍ତ୍ତା ଯଦି କହିବା ତୁ ଅଧିକ ପଢ଼ିଛୁ, ମୁଁ କମ୍ ପଢ଼ିଛି, ମୁଁ କମ୍ ପଢ଼ିଛି, ତୁ ଅଧିକ ପଢ଼ିଛୁ, ଏଇଭଳି ଭାବରେ ଜମା ବିଲକୁଲ ବି ଆଲୋଚନା କରିବେ ନାହିଁ, ବୁଝିପାରୁଛନ୍ତି ନା? ତାପରେ କ'ଣ କରିବା, ଏବଂ କମ୍ପେୟାର୍ କରିବେନି, ଆପଣଙ୍କର ଷ୍ଟଡି ଷ୍ଟ୍ରାଟେଜି ଯାହା ଅଛି ଅନ୍ୟ ପିଲାର ଅଲଗା ଷ୍ଟ୍ରାଟେଜି ଥିବ, ତେଣୁ ତା ଭିତରେ କମ୍ପେୟାର୍ ବିଲକୁଲ ବି କରିବେନି, ବୁଝିପାରୁଛନ୍ତି ନା? ତାପରେ ଏଣ୍ଟ୍ରି କଲେ, ହଲ୍ ଭିତରକୁ ଏଣ୍ଟ୍ରି କଲେ, ହଲ୍ ଭିତରକୁ ଏଣ୍ଟ୍ରି କରିବା ପରେ ମଧ୍ୟ ଆପଣଙ୍କୁ କିଛି ଷ୍ଟେପ୍ସ ଗ୍ରହଣ କରିବାକୁ ପଡ଼ିବ ବା ଆପଣମାନଙ୍କୁ କିଛି କାମ କରିବାକୁ ପଡ଼ିବ। ବି କାମ୍, ଶାନ୍ତ ରୁହନ୍ତୁ, ହଲ୍ ଭିତରେ ପଶି ଏଣୁତେଣୁ ବକର ମକର ଚକର ହୋଇ ବିଲକୁଲ ବି ସମୟକୁ ନଷ୍ଟ କରନ୍ତୁନି, ହଲ୍ ଭିତରେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ ଦିଆଯାଇଛି ତା ପୂର୍ବରୁ ଆପଣମାନେ ଶାନ୍ତ ରୁହନ୍ତୁ, ଦରକାର ପଡ଼ିଲେ ଆପଣ ଯଦି ଧ୍ୟାନ କରିପାରୁଛନ୍ତି କରନ୍ତୁ, ମେଡ଼ିଟେସନ୍ ବହୁତ ବଢ଼ିଆ, ଆପଣମାନେ ଯଦି ଧ୍ୟାନ କରିପାରିବେ ସବୁଠୁ ବଢ଼ିଆ, ତେଣୁ ଆପଣମାନେ ଧ୍ୟାନ କରନ୍ତୁ, ବୁଝିପାରୁଛନ୍ତି ନା? ଶାନ୍ତ ରୁହନ୍ତୁ, ସବୁଠୁ ଧ୍ୟାନ ତ ଲାଗିବନି କାରଣ ଏକ୍ଜାମ୍ ହଲ୍ ଭିତରେ ଆମେ ଜାଣିଛେ ସମସ୍ତଙ୍କର ଗୋଟେ ଷ୍ଟ୍ରେସ୍ ପଳେଇ ଆସିବ ବା ଅଲଗା ଥଟ୍ ଆସେ, ତେଣୁ ସେ ସମୟରେ ଆମକୁ ଶାନ୍ତ ଯଦି ଆମେ ରହିବା ତାହେଲେ ଆମେ ବହୁତ ବଢ଼ିଆ କରିପାରିବା। ପିଲାମାନେ ରୁହନ୍ତିନି, ପିଲାମାନଙ୍କୁ ଛାନିଆ ଛାନିଆ ଲାଗେ, ବୁଝିପାରୁଛନ୍ତି ନା? ଜଣେ ଜଣଙ୍କୁ ତ ଦୁଇ ଲାଗିଲା ଭଳିଆ ଲାଗିବ, କିନ୍ତୁ ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଭାବରେ ତେଣୁ ଆପଣମାନେ ବିଲକୁଲ ବି ଷ୍ଟ୍ରେସ୍ ନେବା ଦରକାର ନାହିଁ, ଶାନ୍ତ ରୁହନ୍ତୁ ଏବଂ ଆପଣମାନେ ନିଜେ ସବୁ ଆଉ କ'ଣ କରିବେ ନା, ଏଇ ଯେଉଁ ଶାନ୍ତ ରହିବେ ଏଇଠି ପଜିଟିଭ୍ ଥିଙ୍କିଂ ମାନେ ଆପଣ ସକାରାତ୍ମକ ଚିନ୍ତାଧାରା ତାକୁ ଗ୍ରହଣ କରନ୍ତୁ, ବୁଝିପାରୁଛନ୍ତି ନା? ତେଣୁ ଆପଣ ଯେଉଁ ପଜିଟିଭ୍ ଥିଙ୍କିଂ, ଆପଣଙ୍କର ଏକ୍ଜାମ୍ ଆଜି ଭଲ ହେବ ଏବଂ ମୁଁ ସବୁଠୁ ବଢ଼ିଆ କରିବି, ମୁଁ ଭଲ ଭାବରେ ପ୍ରିପେୟାର୍ ହେଇକି ଆସିଛି, ମୁଁ ଭଲ ଭାବରେ ରିଭିଜନ୍ କରିଛି,
ବହୁତ ଭିଏସ୍ଡି ମାନେ ଭେରି ସିମିଲାର ଟେଷ୍ଟ ମୁଁ ଦେଇଛି। ଆଜିର ଏକ୍ଜାମ୍ ବହୁତ ବଢ଼ିଆ ହେବ, ଆଜିର କ୍ୱେଶ୍ଚିନ୍ ବହୁତ ବଢ଼ିଆ ଆସିବ। ଏଇଭଳି ଭାବରେ ଆପଣମାନେ ଯେତେବେଳେ ଡେସ୍କ ଉପରେ ବସୁଛନ୍ତି ପଜିଟିଭ୍ ଥିଙ୍କିଂ କରନ୍ତୁ ଏବଂ ଆପଣମାନେ ଶାନ୍ତ ରୁହନ୍ତୁ, ବୁଝିପାରୁଛନ୍ତି ନା। ତାପରେ କ'ଣ କରିବା, ଆଉ ଆପଣମାନେ ଆଉ ଗୋଟେ ନିଷ୍ପତ୍ତି ନେବେ ଯେ ଆଜି ଏଇ ଯେଉଁ 3 ଘଣ୍ଟା ମୁଁ ଏଠି ବସିଛି, 2 ଘଣ୍ଟା ମୁଁ ବସିଛି, ବିଲକୁଲ ବି ନେଗେଟିଭ୍ ହେବି ନାହିଁ, ବିଲକୁଲ ବି ନେଗେଟିଭ୍ ହେବି ନାହିଁ। ଆଜି ମୁଁ ପଜିଟିଭ୍ ରହିବି, ପରୀକ୍ଷାରେ ଭଲ କରିବି। ଏବଂ ମନେ ପକାଇବ, ଆମେ ସବୁ ମନେ ପକାଇବା, କାହା କଥା ମନେ ପକାଇବା, ଆମ ଟିଚର୍ସଙ୍କ କଥା ମନେ ପକାଇବା, ଆମ ପ୍ୟାରେଣ୍ଟସ୍ଙ୍କ କଥା ମନେ ପକାଇବା, ଆମ ପାଇଁ ସିଏ କେତେ ପରିଶ୍ରମ କରିଛନ୍ତି, ବୁଝିପାରୁଛ ନା। ଯେତେବେଳେ ଯୁଦ୍ଧ ହୁଏ, ଯେତେବେଳେ ଯୁଦ୍ଧ ହୁଏ, ଯୋଦ୍ଧା କ'ଣ କରେ, ଯାଏ ଯୁଦ୍ଧକ୍ଷେତ୍ରକୁ, ଯୁଦ୍ଧ କରେ, କିନ୍ତୁ ଆଖି ଆଗରେ ରଖିଥାଏ, ମନେ ପକାଉଥାଏ ନିଜର ଜନ୍ମଭୂମିକୁ କେମିତି ସେ ମୁକ୍ତ କରିବ ବା ନିଜ ଜନ୍ମଭୂମିକୁ କେମିତି ବଞ୍ଚେଇବ, ସେ ଗୋଟେ କଥା ସେ ମନେ ପକାଇ ଯୁଦ୍ଧ କରୁଥାଏ, ବୁଝିପାରୁଛନ୍ତି ନା। ତେଣୁ ଆପଣମାନେ ମଧ୍ୟ ସେଇଭଳି ଆପଣମାନଙ୍କର ପ୍ୟାରେଣ୍ଟସ୍ଙ୍କ କଥା ମନେ ପକାଇବେ, ଆପଣମାନଙ୍କର ନିଜର ପରିଶ୍ରମ କଥା ମନେ ପକାଇବେ, ଆପଣମାନଙ୍କର ଗୁରୁଜୀ ଗୁରୁମାଙ୍କ କଥା ମନେ ପକାଇବେ ଏବଂ ତାଙ୍କ ପାଇଁ ଆପଣମାନେ ଭଲ କରିବାକୁ ଚେଷ୍ଟା କରିବେ, ବୁଝିପାରୁଛନ୍ତି ନା। ହଁ, ତେଣୁ ବିଲକୁଲ ବି ନେଗେଟିଭ୍ ଥଟ୍ସ ବା ଯେଉଁ ଆମେ ଯଦି କହିବା ଖରାପ ଚିନ୍ତାଧାରା ବିଲକୁଲ ବି ମନ ଭିତରକୁ ଆଣିବେନି। ଭାବିବେ ଆଜିର କ୍ୱେଶ୍ଚିନ୍ ବହୁତ ବଢ଼ିଆ ଆସିବ, ବହୁତ ଭଲ ହେବ କ୍ୱେଶ୍ଚିନ୍, ଏବଂ ଶାନ୍ତ ଭାବରେ ବସିବେ, ହେଲା, ବିକୁଲ ବିକାମ, ବୁଝିପାରୁଛନ୍ତି ନା। ତେଣୁ 100% ଦେବାକୁ ମଧ୍ୟ ଚେଷ୍ଟା କରିବେ। ଆଚ୍ଛା, ଏବଂ ଆପଣମାନେ ଭାବିବେ ବେଳେବେଳେ କ'ଣ କ୍ୱେଶ୍ଚିନ୍ ଆସୁଛି, କ'ଣ କ୍ୱେଶ୍ଚିନ୍ ନ ଆସୁଛି। ଏଇଭଳି ଭାବରେ ଆପଣ ଭାବିବେ ବେଳେବେଳେ ହାର୍ଡ଼ କ୍ୱେଶ୍ଚିନ୍ ଆସିଗଲା କି କ'ଣ ଆସିଗଲା, ହାର୍ଡ଼ କ୍ୱେଶ୍ଚିନ୍ ଆସିଗଲା, କିନ୍ତୁ ଆପଣମାନଙ୍କ ପାଇଁ ଏକୁଟିଆ କ'ଣ ହାର୍ଡ଼ ନା। ଯଦି ଆପଣମାନଙ୍କ ପାଇଁ ହାର୍ଡ଼ ଲାଗୁଛି, ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ସେ କ'ଣ ଲାଗୁଥିବ, ହାର୍ଡ଼ ଲାଗୁଥିବ, ବୁଝିପାରୁଛନ୍ତି ନା। ତେଣୁ ଆପଣମାନେ ବିଲକୁଲ ବି ନେଗେଟିଭ୍ ହେବେ ନାହିଁ। ଆପଣମାନଙ୍କୁ ଗୋଟେ ମୁଁ ପରାମର୍ଶ ଦେବି, ଜମା ବି ନେଗେଟିଭ୍ ହେବେନି, ପଜିଟିଭ୍ ରହିବେ। ଆଉ ଗୋଟେ କ'ଣ କରିବେ, ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ମଧ୍ୟ ଅଛି, ଆରେଞ୍ଜ ୟୋର୍ ଡେସ୍କ। ଆପଣଙ୍କର ଯେଉଁ ଡେସ୍କ ଆପଣ ଯେଉଁଠି ବସୁଛନ୍ତି ତାକୁ ଆରେଞ୍ଜ କରିବେ। କ'ଣ ଆରେଞ୍ଜ କରିବେ ନା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହୋଇଯାଉ, ଆଡ଼ମିଟ୍ କାର୍ଡ଼କୁ ଏପଟ ସେପଟ ରଖିବେନି, ବୁଝିପାରୁଛ ନା, ବହୁତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସେଇଟା, ତାହାରି ପାଇଁ ଆପଣ ଆଡ଼ମିଟ୍ ହୋଇଛନ୍ତି ବା ତାହାରି ପାଇଁ ଆପଣମାନେ ଯାଇକି ଏକ୍ଜାମ୍ରେ ବସିଛନ୍ତି। ତେଣୁ ଆଡ଼ମିଟ୍ କାର୍ଡ଼କୁ ଅତି ଯତ୍ନ ସହକାରେ ବା ଦାୟିତ୍ୱପୂର୍ଣ୍ଣ ଭାବରେ ଆପଣଙ୍କର ଜେମୋଟ୍ରି ବକ୍ସରେ ଆପଣ ରଖିପାରନ୍ତି। ଏବଂ ଆପଣଙ୍କର ପେନ୍ ହେଉ, ଆପଣଙ୍କର ଯାହା ସବୁ ଅଛି ଇନ୍ଷ୍ଟ୍ରୁମେଣ୍ଟସ୍, ବୁଝିପାରୁଛ ନା, ଏକ୍ଜାମିନେସନ୍ ଯାହା ଆପଣମାନେ ସବୁ ନେଇଛନ୍ତି ଟେବୁଲ୍ ଉପରେ ରଖିଦେବେ, ଏପଟ ସେପଟ ରଖିବେନି। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କର ୱାଟର୍ ବୋଟଲ୍କୁ କେବେ ଟେବୁଲ୍ ଉପରେ ରଖିବେନି, ଢାଳି ହୋଇଯିବ ପାଣି, ଓଦା ହୋଇଯିବ ପରୀକ୍ଷା ଖାତା, ନାମ ନେଉଥିବେ, ବୁଝିପାରୁଛନ୍ତି ନା। ତେଣୁ ଆପଣଙ୍କର ଯେଉଁ ସବୁ ଅଛି, ଆପଣଙ୍କର ପେନ୍ ହୋଇଯାଉ, ପେନ୍ସିଲ୍ ହୋଇଯାଉ, ଏକ୍ଜାମ୍ ରିଲେଟେଡ଼୍ ଯାହା ସବୁ ଜିନିଷ ଅଛି, ଆପଣମାନେ ତାକୁ ଟେବୁଲ୍ ଉପରେ ରଖିଲେ, ଆଡ଼ମିଟ୍ କାର୍ଡ଼କୁ ବାଗେଇକି ଦାୟିତ୍ୱରେ ରଖିଲେ। ରଖିସାରିଲା ପରେ ଆପଣଙ୍କର ୱାଟର୍ ବୋଟଲ୍କୁ ମଧ୍ୟ ପାଣି ବୋତଲ ନେଇଥିବେ, ଖରାଦିନିଆ ପରୀକ୍ଷା ହେଉଛି, ଆମେ ସମସ୍ତେ ଜାଣିଛେ, ପାଣି ମଧ୍ୟ ନିହାତି ଦରକାର, ମଧ୍ୟରେ ମଧ୍ୟରେ ଆପଣ ପାଣି ପିଉଥିବେ, ବୁଝିପାରୁଛନ୍ତି ନା, ବ୍ରେନ୍ ପାଇଁ ବହୁତ ବଢ଼ିଆ, ଆମେ ସମସ୍ତେ ଜାଣିଛେ। ଏବଂ ଆପଣମାନେ ଗୋଟେ ଅଛି 4-7-8 ଟ୍ରିକ୍ସ, କ'ଣ କହିଲେ, ଏଇ ମାନେ ଆପଣ ଯେଉଁ ବ୍ରିଥ୍, ଯେଉଁ ଆମେ କହୁଛେ ନିଶ୍ୱାସ ପ୍ରଶ୍ୱାସ, ତାକୁ ମଧ୍ୟ ଆପଣମାନେ କଣ୍ଟ୍ରୋଲ୍ କରିବେ। ଧ୍ୟାନ ଯଦି ଆମେ କହିବା, କ'ଣ ଧ୍ୟାନ ତ କହିବାନି, ଆପଣଙ୍କର ଯେଉଁ ବ୍ରେନ୍କୁ ପ୍ରପର୍ ୱେରେ ଆମେ ଯେମିତି କହିବା ଅକ୍ସିଜେନ୍ ଯାଉଛି ନା ନାହିଁ, ତାକୁ ଆପଣମାନଙ୍କର କାମ ହେଲା ବ୍ରେନ୍କୁ ପୁରା ଆକ୍ଟିଭ୍ ରଖିବେ। ପାଣି ବୋତଲ ତ ନେଇଥିବେ, ପାଣି ପିଇବେ, ତାହେଲେ ଆପଣ ଯେଉଁ 4 ସେକେଣ୍ଡ ଯାଏଁ ଯଦି କହିବା କ'ଣ ନିଶ୍ୱାସ ନେବେ, 7 ସେକେଣ୍ଡ ଯାଏଁ ତାକୁ ଭିତରେ ରଖିବେ ଏବଂ 8 ସେକେଣ୍ଡ ଯାଏଁ ତାକୁ ଧୀରେ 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 ଛାଡ଼ିବେ। ଏଇଭଳି ଭାବରେ କଲେ ଆପଣଙ୍କ ବ୍ରେନ୍କୁ ମଧ୍ୟ ଅକ୍ସିଜେନ୍ ମିଳିଯିବ, ବୁଝିପାରୁଛନ୍ତି ନା, ଏବଂ ବ୍ରେନ୍ ଭଲ ଭାବରେ ଫଙ୍କସନ୍ କରି ଆମେ ସମସ୍ତେ ଜାଣିଛେ। କିନ୍ତୁ ଆପଣମାନଙ୍କର କାମ ହେଲା ଯେଉଁ ଷ୍ଟଡି ଟେବୁଲ୍କୁ ଭଲ ଭାବରେ ଆରେଞ୍ଜ କରିବା ଦାୟିତ୍ୱ। ଏବଂ ମୁଁ ମଧ୍ୟ କହିବି, ଯେତେବେଳେ ମୁଁ ଯାଏ ଏଣ୍ଟ୍ରି କରେ ଏକ୍ଜାମ୍ ହଲ୍କୁ, ମୋ କଥା କହୁଛି, ପ୍ରଥମେ ମୁଁ ଏଇଟା ଦେଖି ଚେକ୍ କରିଦିଏ, କାଳେ କିଏ କପି ଫପି ରଖିଦେଇନଥିବ ତ ଆଗୁଆ, ସେଇଟା ମଧ୍ୟ ଆପଣମାନେ ଗୁରୁତ୍ୱ ଦେବେ। କାହିଁକି ନା ଆପଣଙ୍କର ଡେସ୍କ ଆପଣମାନେ ଭଲ ଭାବରେ ଦେଖିବେ, କିଏ କେଉଁଠି କାଳେ ଗେଞ୍ଜିଗୁଞ୍ଜା ଦେଇଥିବ ଏବଂ ଚାରିପାଖ ମଧ୍ୟ ଭଲ ଭାବରେ ତାକୁ ନଜର ଦେବେ, ବୁଝିପାରୁଛନ୍ତି ନା। ସେଇଟା ହେଉଛି ଆପଣମାନଙ୍କର କାମ, ପ୍ରଥମ କାମ ଡେସ୍କ ଆରେଞ୍ଜମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ କାମ। ଆମେ କ୍ୱେଶ୍ଚିନ୍ ପାଇଲେ ଖାଲି ନାପି ପକାଇଲେ, କିନ୍ତୁ ପଛରେ ଯେତେବେଳେ କିଏ ଆସିବେ ଆମକୁ ଏକ୍ସପେଲ୍ କରିଦେଇକି ପଳାଇବେ, ବୁଝିପାରୁଛ ନା। ତେଣୁ ୱାଟର୍ ବୋଟଲ୍ ମଧ୍ୟ ସେଇଭଳି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଦେଖିଛି ଗୋଟେ ପିଲାଟେ ପରୀକ୍ଷା ଦେଉଥିଲା ଆମ ହଲ୍ରେ ବସିକି, ତା ବୋଟଲ୍ କ'ଣ ହେଲା, ପାଣି ପିଉଥିଲା ଜଷ୍ଟ ପାଣି, ତା କ୍ୱେଶ୍ଚିନ୍ ବା ଯେଉଁ ଆମେ କହୁଛେ କ'ଣ ଆନ୍ସର୍ ସିଟ୍ ଉପରେ ପାଣି ପଡ଼ିଗଲା, ସରିଗଲା, ସେ ପାଣି ଶୁଖେଇଲା ନାହିଁ କି ବାହାରେ, ଶୁଖିଲେ ତ ଯାଇକି ଲେଖିବ, ଶୁଖେଇଲା ବାହାରେ, ଶୁଖି ସାରିଲା ପରେ ଆସିକି ଲେଖିଲା, କେତେ ସମୟ ତାକୁ ମିଳିଥିଲା, ବୁଝିପାରୁଛ ନା। ତେଣୁ ଆପଣମାନଙ୍କର କାମ ହେଲା ଭଲ ଭାବରେ ଯତ୍ନ ସହକାରେ ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର୍କୁ ଯିବା, ମାନେ ଯଦି କହିବା ପରୀକ୍ଷା କେନ୍ଦ୍ରକୁ ବା ଏକ୍ଜାମିନେସନ୍ ସେଣ୍ଟର୍କୁ ଯିବା ପୂର୍ବରୁ ଆପଣମାନେ ରାତିରେ ମଧ୍ୟ ଭଲ ଭାବରେ ନିଦ୍ରା ଯାଆନ୍ତୁ, ଏବଂ ତାପରେ ଆପଣମାନେ ବିଫୋର୍ ଟାଇମ୍ ପୂର୍ବରୁ ପହଞ୍ଚନ୍ତୁ, 15-30 ମିନିଟ୍ ପୂର୍ବରୁ ପହଞ୍ଚନ୍ତୁ। ପହଞ୍ଚିଲା ପରେ ସାଙ୍ଗମାନଙ୍କ ସାଙ୍ଗରେ ଅଯଥା ଆଳାପ କରନ୍ତୁ ନାହିଁ, ବୁଝିପାରୁଛନ୍ତି ନା। ଏବଂ ତାପରେ ଆପଣମାନେ
ସେଠି ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଡେସ୍କ ଉପରେ ବସନ୍ତୁ, ଡେସ୍କ ଆରେଞ୍ଜମେଣ୍ଟ କରନ୍ତୁ, କାମ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, ମନେ ପକାନ୍ତୁ, ପଜିଟିଭ୍ ରୁହନ୍ତୁ ଏବଂ ଭଲ ହେବ ଏକ୍ଜାମ୍ ବୋଲି ଭାବନ୍ତୁ, ହେଲା। ଏବଂ ଆପଣମାନେ ଯେଉଁ ସବୁ ପରିଶ୍ରମ କରିଥିଲେ ସେହି ପରିଶ୍ରମର ଫଳ ନିହାତି ଭଗବାନ ଦେବେ, ବୁଝିପାରୁଛନ୍ତି ନା। କର୍ମର ଫଳ ନିହାତି ମିଳିବ ଆପଣମାନଙ୍କୁ ଯଦି ଭଲ କରିଛନ୍ତି, ଭଲ ଭାବରେ ପରିଶ୍ରମ କରିଛନ୍ତି। ଭଗବାନ କେବେ କାହାର ମାନେ ସମସ୍ତଙ୍କୁ ସବୁବେଳେ ଭଲ ଫଳ ହିଁ ଦେଇଛନ୍ତି, କାମ ଅନୁସାରେ ଫଳ ଦେଇଛନ୍ତି, ପରିଶ୍ରମ ଅନୁସାରେ ଫଳ ଦେଇଛନ୍ତି ଏବଂ ଆପଣମାନଙ୍କୁ ମିଳିବ। ଏବଂ ଆପଣମାନେ ସେହି ଅନୁସାରେ ପଜିଟିଭ୍ ରୁହନ୍ତୁ ଏବଂ ପରୀକ୍ଷାକୁ ଯାଆନ୍ତୁ। ଏବଂ ଯଦି ଆପଣମାନେ କୁହନ୍ତି ପରୀକ୍ଷା ସମୟରେ ଆମେ ଏକ୍ଜାମିନେସନ୍ ହଲ୍ରେ ବସିଲେ ପ୍ରପର୍ ଆରେଞ୍ଜମେଣ୍ଟ କଲେ, ତାପରେ ଯେତେବେଳେ ଆପଣଙ୍କୁ ବା ଆମମାନଙ୍କୁ ଯେତେବେଳେ କୋଶ୍ଚିନ୍ ମିଳିବ ଆମେମାନେ କ'ଣ କରିବା, ଯଦି ସେ କଥା ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତି ଆଲୋଚନା କରିବା। ତାହେଲେ ଆଜି ପାଇଁ ମୋତେ ଟିକିଏ ବିଦାୟ ଦିଅନ୍ତୁ ବନ୍ଧୁଗଣ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।